सबुदिन सका उठिके मो प्रथम जो छाता जो जो कि फूल गाछ लगे ताको ही क्लीन करथाय। तो आज भाविली कि मोर सेकेंड जो छाता अच्छी ताको मु क्लीन करे, कारण प्रथम छाता रे किछटा गछ अछि जाको मु सेकेंड छाता को आनिबि, सेतबे हेले मते किछ क्लीन भी करे के पड़िबे। किछ मोर पत्र खत पुसत करथली ताको मधे मु सजाड़ के रखिली, किछ अनावना गछ सब उठिथला ता सहित फूल गछ मधे किछ उठिथला ताको भी सब काटिली। आउ किछ माटी मधे मु ताको बाहर करछि, किछ वेस्ट मटेरियल किछ भी गछ लगा जायथला जो तार माटी अधा काढ़ी आउ अधा रही जाइए जहाँ पचर काढ़ी। हेलो फ्रेंड्स, वेलकम बैक टू माय चैनल, मुँ सुभाषिनी। तो आज मो गार्डन गोटे छोट अपडेट आप सेयर करी। बर्तमान मो गार्डनिंग में कौन कौन सब फूल फुटुच्छे आ तार कंडीशन सब किपर अच्छी, विंटर सीजन मु कौन कौन सब प्रस्तुति करी, शीत सीजन से विषय में आज भिडियो आप सहित सेयर करेबी। आशा करछि कि आपनको आज मोर भिडियोटी भल लगे, जदि भिडियोटी भल लगे प्लीज गोटे लाइक करेंगे, जदि चैनल को नुआ देखुं सब्सक्राइब कराकु जमार भूलें ना। ता छड़ा पाखे बेल आइकन को क्लिक करके ऑल नोटिफिकेशन सिलेक्ट करेंगे, जहाँद्वारा कि नुआ नुआ भिडियो नोटिफिकेशन आपखे बहुत जल्दी पहुँची जब। तो बर्तमान मो मंदार गचर मैं किसी खत दे दी पाखापाखि तो 15 दिन तले थे मुझे लिक्विड आकार किसी खत दे आर्तमान का रिसेंटली आउ किसी खत मुझे जोटा कि तरल फर्म रे। तो चाहिए आपड़ से खत आपर मंदार गचर देपारे आप सुंदर सुंदर कढ़ा से आपर यह छड़ा मंदार गचर किसी बर्तमान पोक भी छोट छोट सब पोक लगुच से मु गोटे घर ट्रिटमेंट आप सहित सेयर करी। मुझे किहर दिन आड़ को मो गचर भी स्प्रे करी आपण सहित भिडियो मुझे सेयर करी। मो मंदार गचर किसी चेंज करोटा मोर फ्रंट सामना को बैक साइड को रखी, जोटा मोर बैक साइड थी मुझ फ्रंट साइड को रखी, जोटा पचर आग पट को था पछ को रखी, जोटा पछपट थी मुझ आग को रखी, जहाँ द्वारा कि उभय पट को बहुत भल भाव सनलाइट मिले आभय पटे ग्रोथ भी बहुत भल भाव रहा छाड़ा मझे मैं कि फांका जगह रखी जहाँ द्वारा कि मुझे बास बहुत इजिली ये भाव करें। आउ ये मुझे बड़ बड़ गछ रखी मंदार गछ पाख को, जहाद्वारा कि माकड़ मैंने जो आ मझे मझे मत खाई ना ये मोर कंटा सीचु बैफोविया मिल अच्छी बर्तन ए फूल फुटवा स्टार्टिंग कि खत दिहनी बर्षे होम दे ही कि तार ग्रोथ चलती कौन से भी खत मुझे ना पाउडर फर्म देती ना लिक्विड आकार किसी भी खत दे मझे जहाँ बर्षा पा पड़ा से किसी भी खत ए दि जाए। तापर ये मोर कैनाल हेली ग्लास फुल देखो ये तो मझे मझे कढ़ आसी थाए जिते बड़े कढ़ सरीजना यार स्टिकटा को पूरा आपड़ उपाड़ी देवे, उपाड़ी अलग जगह आप लिफ कंपोस्ट भी आड करें। आई हूँ मोर करवीर धला रंगर करवीर ये कढ़ आसी सारा ये मोर ब्रह्मजष्टि देखो से फूल फुटीचे आ कि डाण मैं तरह काटि आज मैं पा दे देख गच कमी छाणी जाए। तापर ए किसी सका उठिक पा देखी का पा जमार भी ना गच पूरा झाड़ी जापर एपट तो किसी मंदार गच अच्छे जार कंडीशन बर्तमान किसी ठीक ठाक चलते कि तो कढ़ आसीगला आ बर्तमान फ्लावरिंग भी चली। मोर गोटे रेड कलर मंदार गच डार्क रेड कलर ए बहुत सुंदर फूल आसे देखो ये भी कढ़ आसवा स्टार्टिंग होगा। ये मोर आलमंडार बुशवाला भेरिटी जार भिड मैं आपन सहित सेयर करी एथेर मध्ये मु पानी देनी देखो तो दिने पानी देनी गछर पत्र केमती हलदिया हो जाए। आउ बाकी यार ग्रोथ कथा कहने भी आग अपेक्षा बहुत अधिक मात्रा रे डाल बाहरी यार अपडेट भी आपन को या सहित देखे नौ मार जो कटिंग करी आप भिडियो भी सेयर करी एथेर जो खत देखी से विषय में भिडियो सेयर करी। तो बर्तमान यार कंडीशन आग अपेक्षा बहुत ही बेटर अच्छी मझे तार जो पत्र ना पूरा येलो पड़ जाइला। तो ये मुझे कौन करी देखो यहपर भाव में किटा येलो पड़ जाइला। तो मुझ कौन करना ये कि जो लुहा अच्छे ना पेरिख कि कंटा ताको किसी पोती पखापाखि सात रु आठ दिन एमती छाड़ देपर मुझे बाहर करदे यहाँद्वारा मोर जो ऊपर जो टीप आसूँ देखो जो ग्रोइंग टीप आसू ना जो पत्र आसूस बर्तमान ग्रीन ही आसूँ देखिपारे ये तले देखते केमती कलर अच्छी एपट सैड्रे ऊपर देखता। तो जदि भी आपंकर पत्र यहपर भाव में कि हलदिया पड़ जाऊँगी मछी सीरा तार ग्रीन रही आपरी भाव में करेंगे बेस दिन तक रखिए ना जिते आपंकर प्लांट ठीक हो दिन दु दिन पर काढ़ी ने कारण कौन सी भी फर्टिलाइजर गच्छ को एक्सेस अधिक दबा दरकार ना जी आवश्यक आम से हिंसा दबा। आईपटे मोर जट्रोफा जार मुझे किसी डाला लगे
ଖରା ମାନେ ଏତେ ଜୋରସେ ହେଉଛି କି ବା ଗରମ ଏତେ ଅଧିକ ପଡ଼ୁଛି, ଡାଳ ଗୁଡ଼ା ବି ପ୍ରାୟତଃ ପଚି ଯାଉଛି। ପାଗ ଠିକ୍ ସେ ସିନା ରହିଲେ ଡାଳ ଗୁଡ଼ିକ ତାର ଲାଗିବ, ପାଗ ବି ଠିକ୍ ସେ ରହୁନି, କେତେବେଳେ ଗରମ ହେଇଯାଉଛି ତ କେତେବେଳେ ବର୍ଷା ହେଉଛି। ତ ସେହିପରି ଭାବରେ ୟାର ବି କିଛି ଡାଳ ମୁଁ ଲଗେଇଥିଲି, ସେ ମଧ୍ୟ କିଛିଟା ନଷ୍ଟ ହେଇଗଲା, ଯେଉଁଠି ମୁଁ ତାକୁ କାଢ଼ି ମଧ୍ୟ ଦେଇଛି ଏଠୁ। ଆଉ ଇଏ ତ ମୋର ନାଗଚମ୍ପା ବା ପ୍ଲୁମେରିଆ ବା କାଠ ଚମ୍ପା, ଏଥିରେ ବର୍ତ୍ତମାନ ତା'ର କଣ୍ଡିସନ୍ ବି ଠିକ୍ଠାକ୍ ଚାଲିଛି। ଇଏ ମୋର ମଦର ପ୍ଲାଣ୍ଟ, ଏଥିରେ ବି ବହୁତ ସୁନ୍ଦର ଭାବେ ଫାର୍ମିଂ ଚାଲିଛି। ତ ହଠାତ୍ କରିକି ମୁଁ ତା'ର ଡାଳକୁ ବା ତା'ର ଚେକ୍ କରୁଥିଲି, କିଛି କାଳେ କିଛି ପୋକ ଲାଗିଛି, ତ ଏପରି ଭାବେ ଜଷ୍ଟ ଧରିକି ଟିକିଏ ଜଷ୍ଟ ସାଇଡ଼୍ କରିଦେଇଛି, ତ ଏଇଠୁ ତା ଡାଳ ଭାଙ୍ଗି ଯାଇଥିଲା, ସେଥିରେ କଢ଼ ବି ହେଇଥିଲା, ମୋତେ ଯେତେବେଳେ ଭାଙ୍ଗିଗଲା ବହୁତ ହି ଦୁଃଖ ଲାଗିଥିଲା। ତ ମୁଁ ତାକୁ ଏଇଠି ପୋତି ଦେଇଥିଲି, ବର୍ତ୍ତମାନ ଦେଖନ୍ତୁ ଏଥିରେ ଫ୍ଲାୱରିଂ ବି ଆସିଗଲାଣି। ତ ଯଦି ବି ଆପଣ ବର୍ତ୍ତମାନ ପ୍ଲୁମେରିଆ ବା କାଠ ଚମ୍ପାର ଡାଳ ଲଗାଉଛନ୍ତି, ସେ ବି ବହୁତ ଆରାମସେ ଲାଗିଯିବ, କିନ୍ତୁ ଟିକିଏ ମୋଟା ଡାଳ ନେଲେ ଭଲ ହେବ। ଦେଖନ୍ତୁ ଏହିପରି ଭାବରେ ଅତି ବେଶୀ ପତଳା ନେବେନି, ଯେଉଁଟାକି ତା'ର ଉପର ଟିପ୍, କିଛି ସେମିହାରା ଡାଳ ନେବେ, ଯାହାଦ୍ୱାରା କି ଆପଣ ମଧ୍ୟ ଏଥିରୁ ଭରପୁର ମାତ୍ରାରେ ଫୁଲ ପାଇପାରିବେ। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବେ ଇଏ ବର୍ତ୍ତମାନ ଫୁଲ ଫୁଟୁଛି, ପେନ୍ଥା ଆକାରରେ କି ଫୁଲ ଆସେ, ଦେଖିବା ପାଇଁ ମୋତେ ବହୁତ ସୁନ୍ଦର ଲାଗେ। ଆଉ ଥରେ ଯଦି ବି ଏହାର ଫୁଲ ଫୁଟେ ନା, ତାହେଲେ 15-20 ଦିନ ଆରାମସେ ଏହିପରି ଭାବରେ ନନ୍ଷ୍ଟପ୍ ଇଏ ଫୁଲ ଦେଉଥିବ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତା'ପରେ ଏଠି ମୁଁ ବ୍ରିଡ଼ିଂ ହାର୍ଟର ଗଛ ରଖିଛି, ଯାହାର ପତ୍ର କିଛି ଯେଉଁ ଅଛି ଦେଖନ୍ତୁ ଏହିପରି ଭାବରେ ୟେଲୋ ପଡ଼ିଯାଇଛି, ମଝିର ଶିରା ଅଛି ସେ ବି ଗ୍ରୀନ୍ ଅଛି। ତ ଏଥିରେ ମଧ୍ୟ ମୁଁ ସେହିପରି ଭାବରେ ଯେମିତି ମୋର ଆଲମଣ୍ଡ ବା କନିଅର ଗଛ କରିଥିଲି, ଏଥିରେ ମଧ୍ୟ ସେହିପରି ଭାବରେ କରିବି। ଯେହେତୁ ଯେଉଁ ଗଛଗୁଡ଼ିକ ଥିଲା ତାକୁ ମୁଁ ଏଇପରି ଭାବରେ ରଖିଯାଇଥିଲି, ମୋତେ ଜମା ଦେଖା ହିଁ ହେଉନଥିଲା। ତ ଇଏ ଦିନେ 2 ଦିନ ପରେ ମୁଁ ଆକୁ ଯେତେବେଳେ ଚେଞ୍ଜ କଲି, ତା'ପରେ ମୁଁ ଦେଖିଲି କି ଏଥିରେ ଏ ଟାଇପ୍ର କିଛି ହେଇଯାଇଛି। ତ ବର୍ତ୍ତମାନ ଦେଖିପାରୁଥିବେ ମୋର ଏଥିରେ କଢ଼ ବି ଆସିଗଲାଣି, ତା ଭିତରେ ଗୋଟେ ରେଡ଼୍ କଲର୍ର ଫୁଲ ଆସେ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ଇଏ ବି ଗୋଟିଏ ଫୁଲ ହିଁ, ୟା ଭିତରେ ଆଉ ଗୋଟେ ରେଡ଼୍ କଲର୍ଟା ଫୁଲ ଆସିଥାଏ, ସେଟା ବି ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ, ହ୍ୱାଇଟ୍ ଆଉ ରେଡ଼୍ର କମ୍ବିନେସନ୍। ଏଥିରେ ମୁଁ କିଛି ଖତ ଦେଇନଥିଲି, କାରଣ ଏ ଯେଉଁ ଗଛଗୁଡ଼ିକ ଥିଲା ସବୁ ଏଇଠି ହିଁ କଭର୍ ହେଇଯାଇଥିଲା, ମୁଁ ଟୋଟାଲି ଆକୁ ଭୁଲି ହିଁ ଯାଇଥିଲି। ତା'ପରେ ଯେତେବେଳେ ଆକୁ ସବୁ ସାଇଡ଼୍ କଲି, ସାଇଡ଼୍ କରିସାରିଲା ପରେ ମଝିରେ ମୁଁ କିଛି ଖତ ମଧ୍ୟ ଆକୁ ଦେଇଥିଲି, ପାଖାପାଖି ବୋଧେ 15-20 ଦିନ ହେଇଛି ମଣି, ଥରେ ସାଇଡ଼୍ କରିକି ମୁଁ ଦେଖିଥିଲି। ଆଉ ଖତ ମଧ୍ୟ ଏତେ କିଛି ଦେଇଥିଲି, ଯେଉଁଟାକି ଗୋବର ଖତ ହିଁ ଦେଇଥିଲି, ନର୍ମାଲ ଖାଲି ଗୋବର ଖତ ସହିତ କିଛି ନିମ୍ବ ପିଡ଼ିଆ ମିଶାଇକି ଦେଇଥିଲି। ବର୍ତ୍ତମାନ ଦେଖନ୍ତୁ ଏଥିରେ ଗ୍ରୋଥ୍ ବି ଭଲ ଅଛି, ତା'ର ଯେଉଁ ପ୍ରୋବ୍ଲେମ୍ ଥିଲା ଲିଫ୍ର ପ୍ରୋବ୍ଲେମ୍, ସେ ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ଗ୍ରୀନ୍ ଆସିବା ଷ୍ଟାର୍ଟିଂ ହେଇଗଲାଣି। ଆଉ ଏଇଠି ମୋର ଥୋପା ଟଗର ଗଛ, ଯେଉଁଥିରେ ବର୍ତ୍ତମାନ ତା'ର ଫ୍ଲାୱାରିଂ ବହୁତ ହି କମ୍ ଅଛି, ଆଉ ଏଥିରେ କିଛି ପୋକ ମଧ୍ୟ ଦେଖନ୍ତୁ ଏପରି ଭାବରେ ଲାଗିଯାଇଛି। ୟାର ମଧ୍ୟ ମୋର ଟ୍ରିଟମେଣ୍ଟ କରିବି, ଆପଣ ସହିତ ଭିଡ଼ିଓ ମଧ୍ୟ ମୁଁ ୟାର ସେୟାର କରିବି। ବର୍ତ୍ତମାନ ଏଥିରେ ଯେଉଁ କଢ଼ ଅଛି ନା, ସିଏ ବି କିଛିଟା ଝଡ଼ି ଯାଉଛି। ତ ଏଥିରେ ମୁଁ କିଛି ଖତ ତ ଦେଇନଥିଲି, ପାଖାପାଖି 15 ଦିନ ତଳେ ବୋଧେ ମୁଁ ଏଥିରେ କିଛି ଖତ ଦେଇଥିଲି, ଯେଉଁଟାକି ଲିକ୍ୱିଡ଼ ଆକାରରେ, ତାଦ୍ୱାରା କିଛି କିଛି ଫୁଲ ଆସୁଛି, ନହେଲେ ବହୁତ ସାରା କଢ଼ ଯେଉଁ ଥିଲା ଅଲରେଡ଼ି ଫ୍ଲାୱାରିଂ କରିସାରିଛି। ଆଉ ବାକି ଯେଉଁ କିଛି କଢ଼ ଅଛି ନା, 15 ଦିନ ତଳେ ମୁଁ କିଛି ଖତ ଦେଇଥିଲି, ଇଏ ତା'ର ରେଜଲ୍ଟ। ଆଉ ବର୍ତ୍ତମାନ କାଲି ମଧ୍ୟ ମୁଁ କିଛି ଖତ ଦେଇଦେଇଛି ଏଥିରେ, ତାକୁ ମୁଁ ଭାବୁଛି ୟାର ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି, ଯେତେବେଳେ ମୁଁ ୟା ଉପରେ କିଛିଟା କାମ କରିବି। ଦେଖନ୍ତୁ କଢ଼ ମଧ୍ୟ ଏପରି ଭାବରେ ସବୁ ଏମିତି କିଛି ଶୁଖିଗଲାଣି, ଖରା ବହୁତ ହି ଅତ୍ୟଧିକ ପଡ଼ୁଛି, ଲାଗୁଛି ଯେମିତି ଗରମ ସିଜନ୍ ଭଳିଆ ଖରା ହେଉଛି। ତା'ପରେ ଏଠି କିଛି ତ ମନ୍ଦର ଗଛ ଯାହା ବି କିଛି ମୋର ଅଛି, ସବୁ ଏପରି ଭାବରେ ସବୁ ସାଇଜ୍ କରିକି କିଛି ରଖା ହେଇଛି, ଆହୁରି ବହୁତ ସାରା ସବୁ କାମ ପଡ଼ିଛି ଗାର୍ଡ଼େନିଂରେ। ଶୀତ ସିଜନ ପାଇଁ ପ୍ରିପାରେସନ୍ ମୁଁ କହିନେବି କ'ଣ କ'ଣ ସବୁ ବର୍ତ୍ତମାନ ପ୍ରିପାରେସନ୍ ଆରମ୍ଭ ହେଇଛି। ବର୍ତ୍ତମାନ କେବଳ ଗେଣ୍ଡୁ ଗଛ ହିଁ ମୋର ଫୁଲ ଫୁଟିଛି, ଯେଉଁଟାକି ଏଇଟା 12 ମାସ ଗେଣ୍ଡୁ। ଆଉ ଏପରି ଭାବରେ କିଛି ଆରେଞ୍ଜ ମଧ୍ୟ କିଛି କରିକି ରଖିଛି, କିଛିଟା ଗଛ ଅଛି ଯେଉଁଟାକି ଆରେଞ୍ଜ କରିକି ରଖିଛି। ବର୍ତ୍ତମାନ ଲେଣ୍ଟାନ ବି ଦେଖନ୍ତୁ ବହୁତ ସୁନ୍ଦର ଭାବେ ଏଥିରେ ଫୁଲ ମଧ୍ୟ ଫୁଟୁଛି। ଆଉ ଏଠି ମଧ୍ୟ ମୁଁ କିଛି ସଢ଼େଇକୁ ଓହଳେଇ ଦେଇଛି, ଦେଖନ୍ତୁ ଏପରି ଭାବରେ ଆଉ କିଛି ବୋତଲ ମଧ୍ୟ ଅଛି, ଯେଉଁଟାକି ବହୁତ ବଢ଼ିଆ ଲୁକ୍ ମଧ୍ୟ ଆସୁଛି। ସେଥିରେ ଏଇ ଯେଉଁ କୁଞ୍ଜଲତାର ଗଛ ଅଛି, ତାକୁ ମଧ୍ୟ ମୁଁ ଏପରି ଭାବରେ ଆଦରେ ସେ କିଛିଟା ସେଟ୍ କରିଦେଇଛି। ଆଉ ଇଏ ହେଉଛି ମୋର ପ୍ଲୁମେରିଆ ବା କାଠ ଚମ୍ପାର ଯେଉଁ ମଦର ପ୍ଲାଣ୍ଟ ଥିଲା, ତାହାର କିଛି ଡାଳ ମୁଁ ଲଗେଇଥିଲି, ସେଥିରେ ବି ଦେଖନ୍ତୁ କଢ଼ ଆସିଗଲାଣି। ଆଉ ଏପଟେ ଦେଖିନିଅନ୍ତୁ ଶୀତ ସିଜନ ପାଇଁ ତ ପ୍ରାୟତଃ ମୋ ଗାର୍ଡ଼େନ୍ ବର୍ତ୍ତମାନ ପୁରା ବ୍ୟସ୍ତବ୍ୟସ୍ତ ହେଇକି ହିଁ ରହିଛି, କାରଣ କାମ ବର୍ତ୍ତମାନ କିଛି କିଛି ଚାଲିଛି, ଖରା ଏତେ ଜୋରସେ ହେଉଛି କି ଛାତରୁ ଆସି ବି ହେଉନି। 4ଟା ବେଳେ ବି ଆସିବାକୁ ଚେଷ୍ଟା କଲାବେଳକୁ ଛାତ ପୁରା ତାତିଛି, ପାଦ ପକେଇ ହେଉନି, ସେଥିପାଇଁ ତ ମୁଁ ଡେଲି 2 ଦିନ ହେଲା ଆସୁଛି, ଆଉ 2 ଦିନ ହେଲା ରିଟର୍ନ ହିଁ ପଳାଉଛି। ତ ସେପତି ଗଛରେ କିଛି କାମ ମୋର ଚାଲିଛି ବର୍ତ୍ତମାନ। ଆଉ ଏଠି ମଧ୍ୟ କିଛି ଗଛ ଅଛି ଯାହାକୁ ମୁଁ ଏଇଠୁ ସବୁ କାଢ଼ି ଦେଇଛି, ସେଠି ଯାହା ବି କିଛି ଗଛ ଥିଲା ତାକୁ ସବୁ କାଢ଼ିକି ଏଠି ରଖିଛି, ଯାହାକୁ ମୁଁ ଅଲଗା ଜାଗାରେ ସିଫ୍ଟ କରିବି, କାରଣ ସେବତୀ ଗଛରେ ଆହୁରି ବହୁତ ସାରା ଦେଖନ୍ତୁ ଏତେ ଗୁଡ଼ା ସବୁ ଚାରା ଅଛି ଯାହାକୁ ମୋତେ ଲଗେଇବାର ବି ଅଛି। ଆଉ ମାଟି ମଧ୍ୟ କିଛି ବର୍ତ୍ତମାନ ମୁଁ ଶୁଖଉଛି, ଯାହା ବି କିଛି ମୋର ଏକ୍ସଟ୍ରା ଗଛ ଅଛି ତାକୁ ସବୁ କାଢ଼ିକି ମୁଁ ଲିଫ୍ କମ୍ପୋଷ୍ଟରେ ବା ଗୋଟେ ଖତ ପ୍ରସ୍ତୁତ କରି ନେଉଛି, ତା'ର ମାଟିଗୁଡ଼ିକ ସବୁ ମୁଁ ଶୁଖାଇ ଦେଉଛି। 3-4 ଦିନ ଶୁଖାଇ ସାରିଲା ପରେ ସେଥିରେ ବାଲି ଆଉ କିଛି ଖତ ଆଡ଼୍ କରିକି ମୁଁ ସବୁ ଚାରା ଗୁଡ଼ିକ ଲଗେଇଥିଲି, ଯାହାର ଭିଡ଼ିଓ ମଧ୍ୟ ମୁଁ ମଝିରେ ଆପଣଙ୍କ ସହିତ କିଛି ସେୟାର କରିଥିଲି।
ତାପରେ ଇଏ ଦେଖନ୍ତୁ ମୋର ଗ୍ଲାଡ଼ୁଲେସ୍, ୟାକୁ ବି ମୁଁ ରିପୋର୍ଟିଂ କରିଥିଲି, ଇଏ ବି ବର୍ତ୍ତମାନ ତା'ର କଣ୍ଡିସନ୍ ଠିକ୍ଠାକ୍ ଅଛି। ଆଉ ଦେଖନ୍ତୁ ଏଠି ମଧ୍ୟ ମାଟି ଗଛ ସବୁ କିଛି ଅସ୍ତବ୍ୟସ୍ତ ହୋଇକି ପଡ଼ିଛି। ଏକରେ ତ ଗରମ ଏତେ ହେଉଛି ଆସି ହେଉନି, ତାପରେ ଦେହ ବି ଟିକିଏ ଭଲ ନାହିଁ, ଥଣ୍ଡା ହୋଇଯାଇଛି, ସେଥିପାଇଁ ବି ଜମା ଇଚ୍ଛା ହିଁ ହେଉନି। ତ ଯେତେ ଯାହା ହେଲେ ଧୀରେ ଧୀରେ କରିକି କାମ କିଛି ନା କିଛି ଆରମ୍ଭ କରିବାକୁ ପଡ଼ିବ, ଯେହେତୁ ଶୀତ ସିଜିନ୍ ଧୀରେ ଧୀରେ ପାଖେଇ ଆସୁଛି, ଆଉ ମଝିରେ ମଝିରେ ମାଙ୍କଡ଼ମାନେ ଆସିକି ଏତେ ହଇରାଣ କରୁଛନ୍ତି ଆଉ କୁହନ୍ତୁ ନାହିଁ। ଆଉ ବର୍ତ୍ତମାନ ଦେଖିନିଅନ୍ତୁ କୁଞ୍ଜଲତାରେ କେତେ ସୁନ୍ଦର ଭାବେ ବର୍ତ୍ତମାନ ଏଇ ଫୁଲ ଫୁଟୁଛି। ଏଠି କିଛି ମୁଁ ସେବତେ ଯେଉଁ ଚାରା ଥିଲା ତାକୁ ମୁଁ କିଛି କୁଣ୍ଡକୁ ସିଫ୍ଟ କରି ନେଇଛି, କିଛି କୁଣ୍ଡ କୁଣ୍ଡ ଫାଙ୍କା ବି କରୁଛି, ଆଉ କିଛି କୁଣ୍ଡରେ ଗଛ ମଧ୍ୟ ଲଗାଉଛି। ଏପରି ଭାବରେ କୁଣ୍ଡ ଫାଙ୍କା ଚାଲିଛି, ତା ସହିତ ଗଛ ମଧ୍ୟ ଲଗା ଚାଲିଛି। ତାପରେ ସେବତୀ ଗଛରେ ପିଞ୍ଚିଂ ବି ବର୍ତ୍ତମାନ ମୁଁ କିଛିଟା କରିସାରିଛି, ଯେଉଁ କିଛି ନୂଆ ନୂଆ ଗଛ ଲଗାଇଛି ସେଥିରେ ପିଞ୍ଚିଂ କରିନାହିଁ। ପୁରୁଣା ଯାହା କିଛି ଚାରା ସବୁ ଥିଲା ସେଥିରେ ମୁଁ କିଛିଟା ପିଞ୍ଚିଂ ମଧ୍ୟ କରିସାରିଛି, ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଥିଲି। ବର୍ତ୍ତମାନ ବି ଯଦି ଆପଣ ସେବତୀର ପିଞ୍ଚିଂ କରିନାହାନ୍ତି ତାହେଲେ ବର୍ତ୍ତମାନ ତୁରନ୍ତ କରିନିଅନ୍ତୁ, ଏହାଦ୍ୱାରା ଆପଣଙ୍କୁ ଅଧିକରୁ ଅଧିକ ଡାଳ ମଧ୍ୟ ପାଇପାରିବେ। ବାକି ଶୀତ ସିଜିନ୍ ପାଇଁ କଲାଞ୍ଚୁ ଗଛ ଅଛି ମୋ ପାଖରେ, ତା'ର ମଧ୍ୟ ମୁଁ କିଛିଟା କାମ କରିବି, ସେଥିରେ ମଧ୍ୟ ମୁଁ କିଛି କାମ କରିନାହିଁ। ଏଛଡ଼ା ଡାଲିଆ ଗଛରେ ମଧ୍ୟ ମୁଁ କିଛି ଖତ ଦେଇଥିଲି, ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଥିଲି। ଏଠି ମୋର ଡାଲିଆ ଗଛ ଅଛି, ତା'ର କଣ୍ଡିସନ୍ ବି ବର୍ତ୍ତମାନ ଠିକ୍ଠାକ୍ ଚାଲିଛି। ତା'ପରେ ଇଏ ହେଉଛି ସିଲୋସିଆ। ତ ଏହିପରି ଭାବରେ କିଛି ଗାର୍ଡ଼େନିଂ କାମ ଚାଲିଛି ମୋର, ଯେଉଁଟାକି ଆହୁରି ବହୁତ ସାରା କାମ ଅଛି। କହିବାକୁ ଗଲେ ମୁଁ 100% ମାତ୍ର 10% ହିଁ କାମ କରିଛି, ଆହୁରି 90% ମୋର ବାକି ଅଛି। ତା'ମାନେ ଭାବିପାରୁଥିବାର କେତେ କାମ ବାକି ଅଛି। ତ ଧୀରେ ଧୀରେ କରିକି ମୁଁ ୟାକୁ ବି ସବୁ ସେଥିରେ ତା'ର କାମଗୁଡ଼ିକ ସବୁ କରିବି। ଏହା ଛଡ଼ା ନର୍ସରୀ ବି ଯିବାର ଅଛି, ନର୍ସରୀ ବି ଯିବି, ଯେଉଁଦିନ ଯିବି ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ମୁଁ ସେୟାର କରିବି। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିଥିବ, ଯେଉଁଟାକି ବହୁତ ସାରା କାମ ତ ପଡ଼ିଛି। ଦେହ ଟିକେ ଭଲ ନାହିଁ ବୋଲି କିଛି କାମ ମଧ୍ୟ କରିପାରୁନି, ଆଉ କିଛି ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିପାରୁନି। ତ ଆଜିର ଭିଡ଼ିଓଟି ଆପଣଙ୍କ ସହିତ ମୁଁ ସେୟାର କଲି, ଯେଉଁଟାକି ମୋର ଗାର୍ଡ଼େନିଂର କ'ଣ କ'ଣ ସବୁ କାମ ଚାଲିଛି ବା କିଛି କାମ ମଧ୍ୟ ବର୍ତ୍ତମାନ କରୁଛି। ଆଶା କରୁଛି କି ଆପଣ ମଧ୍ୟ ଶୀତ ସିଜିନ୍ ପାଇଁ କିଛି ନା କିଛି ପ୍ରସ୍ତୁତି ନିଶ୍ଚୟ ଆରମ୍ଭ କରିଥିବେ। କ'ଣ କ'ଣ ସବୁ ପ୍ରସ୍ତୁତି ଆରମ୍ଭ କରିଥିବେ ନିଶ୍ଚୟ କମେଣ୍ଟ କରିକି ଆପଣ ଜଣାଇବେ।